ଆଜି ଥିଲା ମୋ ଭାଣିଜୀର ମ୍ୟାରେଜ୍ ରିସେପସନ୍। ଆମେ ସେଠି ସଜବାଜ ହେଇ ସମସ୍ତେ ଯାଇ ପହଞ୍ଚିଗଲୁ। ମୋ ସ୍ୱାମୀ ବର୍ଷାରେ ପୁରା ଓଦା ହେଇଯାଇଛନ୍ତି। ମୁଁ ଏବେ ଚାଲିଲି ମୋ ଭାଣିଜୀକୁ ଦେଖା କରିବା ପାଇଁ ଷ୍ଟେଜ୍ ଉପରକୁ। ଉପରେ ଯାଇ ସମସ୍ତଙ୍କୁ ଟିକେ ଭେଟ କରିଦେଲି। ଭେଟ କରିସାରିକି ମୁଁ ଅପେକ୍ଷା କରିଥିଲି, କେତେବେଳେ ଆମ ଭାଣିଜୀ ଏକା ଭେଟ ହେବେ, ତାଙ୍କ ସାଥିରେ ଟିକେ ଭଲ ମନ୍ଦ କଥା ହେବି। ଯାଇକି ପହଞ୍ଚି ଯାଇକି ତମ ଭାଣିଜୀକୁ ମୁଁ ପଚାରୁଛି, ତମେ ଭଲ ଅଛ କି ନାହିଁ, କେମିତି ଅଛ? ତାପରେ ତ ଟିକେ କଥା ହେଇଛି କି ନାହିଁ, ପୁଣି ସମସ୍ତେ ଚାଲି ଆସିଲେ ଫଟୋ ଉଠେଇବା ପାଇଁ, ଭିଡ଼ିଓ ବନେଇବା ପାଇଁ। ଆଉ ତାପରେ ମୁଁ ବି ତାଙ୍କ ସହିତ ଫଟୋ ଭିଡ଼ିଓ ବନେଇତେ ଲାଗି ପଡ଼ିଲି। ଭିଡ଼ିଓ ବନଉ ବନଉ ମୋ ଯାଆ କହୁଛନ୍ତି, ଇଏ କ'ଣ ଭିଡ଼ିଓ ବନଉଛି, ଭଲ ବନେଇ ପାରିବ ତ? ମୁଁ କହିଲି, ତମେ ଖାଲି ଚାହିଁକି ଦେଖ ମୁଁ କେମିତିକା ଭିଡ଼ିଓ ବନଉଛି। ତାପରେ ଆଉ ଜଣେ ଆସିକି ଆମ ଭିଡ଼ିଓ ସମସ୍ତଙ୍କର ବନେଇଲେ। ଆମେ ତ ତାଙ୍କୁ ଚାହିଁଛୁ। ଆଉ ଭିଡ଼ିଓ ବନେଇବା ନେଇ ସାରିବା ପରେ ମୋ ଯାଆ କହୁଛନ୍ତି, ଚାଲ ଚାଲ। ଠିକ୍ ସେତିକି ବେଳେ ମୋ ସ୍ୱାମୀ ଆସିକି ପହଞ୍ଚିଗଲେ ତାଙ୍କ ଭାଣିଜୀ ପାଖରେ। ଟିକେ କଥା ହୋଇଛନ୍ତି କି ନାହିଁ, କ୍ୟାମେରାମ୍ୟାନ୍ କହିଲେ, ଇଆଡ଼କୁ ଚାହୁଁ, ଇଆଡ଼କୁ ଚାହୁଁ, ତମର ଦୁଇଟା ଫଟୋ ଉଠେଇ ଦିଏ। ଏ କଥା ଶୁଣିବା ପରେ ମୋ ଭାଣିଜୀ କହିଲେ, ରୁହ ରୁହ, ମୋ ମାଇଁକି ମୁଁ ଡାକେ। ମାଇଁକି ଡାକି ସାରିଲା ପରେ ତମେ ଫଟୋ ଉଠେଇଦେବ। ମୁଁ ବି ସାଙ୍ଗେ ସାଙ୍ଗେ ଯାଇ ଷ୍ଟେଜ୍ରେ ପହଞ୍ଚିଗଲି। ଆଉ ଫଟୋ ଟିକେ ଉଠେଇ ଉଠେଇ ଦେଇ ଷ୍ଟେଜ୍ ଖାଲି କରିଦେଲୁ, କାରଣ ବହୁତ ଗେଷ୍ଟ ଆସିଥିଲେ ସେମାନଙ୍କର। ସେମାନେ ଟିକେ ଫଟୋ ଉଠା ଉଠି କରୁ କରୁ ଆମେ ଚାଲିଲୁ ପେଟ ପୂଜା କରିବା ପାଇଁ। ଦେଖିଲା ବେଳକୁ କେଉଁଠି ଖାଇବାକୁ ଦିଆହେଉଛି। ଦେଖିଲା ବେଳକୁ ସେପଟ ସାଇଡ଼୍ରେ ସମସ୍ତେ ଲୋକମାନେ ଖାଉଛନ୍ତି। ଆମେ ବି ଯାଇକି ପେଟ ପୂଜା କରିବା। ଆଉ କହିଲେ, ହଉ, ଯଦି ଏତେ ବାଟ ଆସିଛି, ସବୁ କିଛି ଟିକେ କ୍ୟାମେରା କ୍ୟାପଚର୍ କରିନେବା। ଆଉ କ'ଣ, ଟିକେ ଦେଖନ୍ତୁ ଆପଣମାନେ ବି କେମିତି ମୋ ଭାଣିଜୀର ରିସେପସନ୍ ପାର୍ଟି ଚାଲିଥିଲା। ତାପରେ ଆମେ ଚାଲିଲୁ ସମସ୍ତେ ଖାଇବା ପାଇଁ। ଖାଇବା ପିଇବା ସାରିଲା ପରେ ମୁଁ ଘରକୁ ପଳେଇ ଆସିବି ବୋଲି ଭାଣିଜୀକୁ ଟିକେ ଦେଖା କରିବା ପାଇଁ ଗଲି। ମୋ ଭାଣିଜୀ ମନ ଦୁଃଖ କରି କହୁଛନ୍ତି, ମାଇଁ, ତମେ ପୁଣି ଏବେ ପଳେଇବ ନା? ମୁଁ କହିଲି, ହଁ, ଯିବାକୁ ତ ପଡ଼ିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।